ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍କୁ ମେ 3 ଯାଏ ବୃଦ୍ଧି କରିବା ସମ୍ପର୍କରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କିଛି ରାଜ୍ୟ ଏପ୍ରିଲ 30 ଯାଏ ଲକ୍ଡାଉନ୍କୁ ବୃଦ୍ଧି କରିଥିବା ବେଳେ ମୋଦି କିନ୍ତୁ ଏହାକୁ ମେ 3 ଯାଏ ପାଳନ କରିବାକୁ କହିଛନ୍ତି। ତେବେ ଏହି ଘୋଷଣା ସମୟରେ ମୋଦି 7ଟି ପରାମର୍ଶ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ତେବେ କ'ଣ ସେହି 7ଟି ପରାମର୍ଶ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ସମସ୍ତେ ନିଜ ନିଜ ଘରେ ରହୁଥିବା ବୟସ୍କମାନଙ୍କର ଯତ୍ନ ନିଅନ୍ତୁ। ଯଦି ସେମାନଙ୍କ ଭିତରୁ କାହାର କୌଣସି ପ୍ରକାର ରୋଗ ରହିଛି ତାହେଲେ ଅଧିକ ଯତ୍ନ ନିଅନ୍ତୁ। ସାମାଜିକ ଦୂରତା ବଜାୟ ରଖନ୍ତୁ ଓ ମାସ୍କ ବ୍ୟବହାର କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ପରାମର୍ଶକୁ ପାଳନ କରନ୍ତୁ। ସମସ୍ତେ ନିଜ ସ୍ମାର୍ଟଫୋନରେ ଆରୋଗ୍ୟ ସେତୁ ମୋବାଇଲ୍ ଆପ୍ ନିଶ୍ଚିତ ଭାବେ ଡାଉନଲୋଡ୍ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଗରିବ ପରିବାରର ଯତ୍ନ ନିଅନ୍ତୁ ଓ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, କାହାରିକୁ ଚାକିରିରୁ ବାହାର କରନ୍ତୁ ନାହିଁ। ଶେଷରେ ମୋଦି ଗୋଟିଏ କଥା କହିଛନ୍ତି, କରୋନା ଯୋଦ୍ଧା ଯେପରିକି ଡାକ୍ତର, ନର୍ସ, ପୁଲିସ ଓ ସଫେଇ କର୍ମଚାରୀଙ୍କୁ ସମ୍ମାନ ଦିଅନ୍ତୁ।